ତୁଳାଟା ଆଣିଥିଲି ନାକରେ ଦେବାକୁ କୋଉଠି ଦେବି? ଯୋଉଠି ସୁବିଧା ହଉଛି ସେଇଠି ଦେଇଦିଅ। ମତେ ଏଇଠି ସୁବିଧା ହବ କାଳେ ଭାଇନା। ଅବିର ଟିକେ ମୁଣ୍ଡରେ ଦେଇଥାନ୍ତି କୋଉଠି ଦେବି? ସେଇଠି ସୁବିଧା ଥିବ ସେଇଠି ଦେଇଦିଅ। ଟିକେ ଦେଇଦେ ବାପାଙ୍କୁ। ବାଗେଇକି ବାପା ଲାଗିଲେ କାହାକୁ? ତତେ ଛାଡ଼ିକି ଯିବୁନି। ମୁଁ ଟିକେ ଯାଉଛି ଲୋକକୁ ଠିକ କରିବି ନା। ଯାଅ ଯାଅ ଭାଇନା କକା କାନ୍ଦିବନି। ବାପା କେମିତି କାନ୍ଦିବିନି କହିଲ? ଗୋଟିଏ ବୋଲି ସ୍ୱାମୀ ଥିଲେଟି ସେଠି ତମେ ଯେମିତି ହଉଥିଲ ସମସ୍ତେ ଆମ ପ୍ରେମ ସମ୍ପର୍କ ବିଷୟରେ ଜାଣି ଦେଇଥାନ୍ତେ। ମୋ ସମ୍ପର୍କ ହେଲେ ମୋର କେବେଠୁ? ସେ ବଞ୍ଚିଲା ବେଳୁ ଶୁଣ, ବଞ୍ଚିଲା ବେଳେ ଆମେ କଥା ହେଇଥିଲେ ସେ ବୁଢ଼ା ପଳେଇଲେ ମାନେ ମରିଗଲେ ଆମେ ପଳେଇବା। ହେ ଭଗବାନ ହଇଲ ମନୋରମା, ମୁଁ ଭାବିଥିଲି ତୋ ଚରିତ୍ର ଉଜ୍ଜଳ ଭଳିଆ ନିର୍ମଳ। ମୁଁ ଦେଖୁଛି ତୋର ତ ଶଳା ଦୋଷ ପ୍ରବଳ। ବୁଝିଲେ ଭାଉଜ? ହଁ, ତମର ଯୁବା ବୟସକୁ ତା ଯିବା ବୟସ। ବୁଢ଼ା ଚାଲିଗଲା ବଢିଆ ହେଇଛି। ହେଲେ ବୋଲ ଶଳା ସେପଟେ ମୋ ନାଁରେ ପଡ଼ିଲେଣି ହରିବଲ, ଏପଟେ ତମେ ହଉଛ କଲ କଲ। ଭାଉଜ ମୁଁ କଣ କହୁଥିଲି କି, ବୁଢ଼ା ମରିକି ପଡ଼ିଛି, ଡେଥ୍ ସାର୍ଟିଫିକେଟ୍ ଦରକାର। 4ଟା LIC ବୁଢ଼ା କରୁଛି, ତା ଭିତରେ ଡେଥ୍ ସାର୍ଟିଫିକେଟ୍ ଲାଗି କହୁଛି 25,000 ଟଙ୍କା ଖର୍ଚ୍ଚ ହବ। ହଁ କରିଦେ। ଲୋକ ସିଆଡ଼େ ଅନେଇଥିବେ, ମୁଁ ନଗଲେ ଡାଉଟ୍ କରିବେ। ମୁଁ ଯାଉଛି। ମୁଁ କଣ କରିବି ଲୋ? 24,850 ଟଙ୍କା ଆଜ୍ଞା ମାରିଦେଲି। ମତେ କାନ୍ଦିଆର ଅଭିନୟ କରିବାକୁ ପଡ଼ିବ। आखि पटे जीवन जाए, नाक पटे जीवन जाए, पाटी पटे जीवन जाए, एबे शुणुची जे पछ पटे जीवन जाऊ। भाईना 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 बैठ की साइड दो भाईना भाईना कौन गला भाईना।